ଆମେ ସମସ୍ତେ ରାମାୟଣ ବିଷୟରେ ଅଳ୍ପ ବହୁତ ଜାଣିଛେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ରାବଣ ନାଭିରେ ପ୍ରାଣ ରହିବାର ରହସ୍ୟ କ'ଣ? ଏହା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଆଗରୁ ଆମେ କହି ରଖୁଛୁ, ଏହିପରିକା ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରାମାୟଣ ଚର୍ଚ୍ଚା କରାଯିବ ଏବଂ ରାବଣକୁ ଧ୍ୟାନ ନ ଦିଆଯିବ, ଏହା କିପରି ସମ୍ଭବ? ଏହିପରି କୁହାଯାଏ କି ରାବଣର ନାଭିରେ ତାର ପ୍ରାଣ ଥିଲା ଏବଂ ଏହା କେବଳ ତାର ପରିବାର ଲୋକ ହିଁ ଜାଣିଥିଲେ। ଏକ ଦିନ ରାବଣ ତପସ୍ୟା କରିବା ପାଇଁ ତାର ଭାଇମାନଙ୍କ ସହ ଗଲା। ରାବଣ ସ୍ଥିର କରିଥିଲା ବ୍ରହ୍ମାଙ୍କୁ ତପସ୍ୟା କରି ବରଦାନ ପ୍ରାପ୍ତ କରିବ। ଏଥିପାଇଁ ସେ 10,000 ବର୍ଷ ତପସ୍ୟା କରିବ। ଏକ ବର୍ଷ ପୁରା ହେଲେ ସେ ତାର ମୁଣ୍ଡକୁ ଅର୍ପଣ କରିଦେଉଥିଲା। ଏହିପରି 9 ବର୍ଷ ତପସ୍ୟା ପରେ 9 ମୁଣ୍ଡ ଅର୍ପଣ କରିସାରିଥିଲା। ଯେବେ 10 ବର୍ଷ ପୁରା ହେବାକୁ ଆସିଲା, ରାବଣ ତାର 10 ନମ୍ବର ମୁଣ୍ଡକୁ ମଧ୍ୟ ଯଜ୍ଞରେ ଅର୍ପଣ କରିବାକୁ ଲାଗିଲା। ସେତେବେଳେ ବ୍ରହ୍ମା ପ୍ରକଟ ହୋଇ ବରଦାନ ମାଗିବା ପାଇଁ କହିଲେ। ରାବଣ ପ୍ରଥମେ ଅମର ବର ମାଗିବାରୁ ବ୍ରହ୍ମା ମନା କରି କହିଲେ ଏହା ସମ୍ଭବ ନୁହେଁ। ତେଣୁ ରାବଣ ବର ମାଗିଲା ଯେ ମନୁଷ୍ୟ ଏବଂ ବାନରକୁ ଛାଡ଼ିଦେଲେ ଆଉ କେହି ମଧ୍ୟ ତାହାର ବଧ କରିପାରିବେ ନାହିଁ। ବ୍ରହ୍ମଦେବ ରାବଣକୁ ଏହି ବର ପ୍ରଦାନ କରିବା ସହିତ ତାର କଟାଯାଇଥିବା 9 ମୁଣ୍ଡକୁ ମଧ୍ୟ ଫେରାଇ ଦେଲେ। ବରଦାନ ପାଇସାରିବା ପରେ ରାବଣ ସବୁ ଜିତିବାରେ ଲାଗିଲା। ଏକ ଦିନେ ସେ ଯମଙ୍କ ସହ ଯୁଦ୍ଧ କରିବାକୁ ଲାଗିଲା। ଯୁଦ୍ଧ ସମୟରେ ଯମରାଜା ଯେତେ ବି ଅସ୍ତ୍ର ପ୍ରୟୋଗ କରିବାରେ ଲାଗିଲେ, ବ୍ରହ୍ମା ଆସି ପ୍ରକଟ ହେଲେ ଏବଂ ଯମରାଜକୁ କହିଲେ, ଇଏ ମୋର ବରଦାନ କାରଣରୁ ତୁମ ଦ୍ୱାରା ମରିବ ନାହିଁ, ଆଉ ତୁମେ ଯଦି ଏହା ଉପରେ ଅସ୍ତ୍ର ଚଳାଇଦେବ ସେ ଅମରତ୍ୱ ପ୍ରାପ୍ତ କରିନେବ। ଏହା ଶୁଣି ଯମରାଜ ରାବଣର ଶରଣାପନ୍ନ ହେଲେ। ଯମକୁ ଅମର ବର ମାଗିଲା, କିନ୍ତୁ ଯମରାଜ ଅମର ବର ନ ଦେଇ ତାର ନାଭିରେ ଅମୃତର ଏକ ପିଣ୍ଡ ଲୁଚାଇ ଦେଲେ, ଯାହାଦ୍ୱାରା ରାବଣର ସେତେବେଳେ ମୃତ୍ୟୁ ହେବ ଯେତେବେଳେ ନାଭିରେ ଅମୃତ ଶୁଖିଯିବ। ତେଣୁକରି ରାବଣର ନାଭିରେ ପ୍ରାଣ ଥିଲା।